माय डियर फ्रेंड्स, वेलकम बैक टू माय चैनल। माय डियर फ्रेंड्स, आज हमें डिस्कशन करवा प्लस टू इंग्लिश रो, ओके, प्लस टू फर्स्ट ईयर इंग्लिश रो बुक टू रो चैप्टर थ्री, जहाँ नाम है दि ओपन विंडो। हम आज यही चैप्टर रो यूनिट वन डिस्कशन करवा। संग माने या पूर्वर बुक वन हम संपूर्ण रूप डिस्कशन कर सारी, जदि भी कौन स्टूडेंट आम देखी ना, चैनल डिस्क्रिप्शन बॉक्स रे लिंक पाइपर, आम लिंक टेलीग्राम ग्रुप और व्हाट्सएप ग्रुप दिया जाए। प्रथमे बुक वन क्लास देख, यह पूर्वर मैं दुईट चैप्टर क्लीयर कर सारी, जमीक आम कहीपर गोटे चैप्टर 20 इयर्स विषय बढ़िया विषय टीए, थ्री क्वेश्चन ए बुक टू आम डिस्कसन कर सारी। चलतु आलोचना करवा, दि ओपन विंडो कॉपी पेन नहीं आस, ओके। चल देख सांग मैंने जहाँ लेखक होती साखी, आम चल बर्तमान देखा आस्ते आस्ते आराम से बुझे गोटे बहु। अच्छा, आलोचना पूर्व कही रखुच्छी ये विषय गोटे बहुत बढ़िया विषय टीए, ओके। ए गोटे आम कहीपर गोटे 15 वर्ष झीर आम कमन सेन्स देखा, गोटे एत बढ़िया यूज होती कमन सेन्स यूज कराद्वारा बहुत शुणी तुमको खुशी लगे, मजा लगे। कहानी हूँ आम कहीपर तीनो क्यारेक्टर देखा पाइबा, किए किए आम कहीपर सांग मैंने फ्रम्पटन, तापर भेरा से झीर ना एवं स्लैपटेन्स आम बर्तमान आलोचना करवा देखा। चलतु कहार किसी आवश्यक नहीं, आराम से बुझी बुझी जीवा, ओके। देख सांग मैने प्रथम देखने आम अथर विषय, हेक्टर ह्यूग मुनरो जी की जन्मग्रहण कर 18 December 1870 आम कहीपर बर्न इन 18 December 1870 डायड इन 13 November 1916 एवं आम बेटर नोन कहले भल भाव जाने कौन नाम जाने पेन नेम कहले जहाँ साकी इज ने जीजान एमिनेंट इंग्लिश नोबेलिस्ट। एमिनेंट कहले सांग मैंने कहीपर मानने विख्यात जड़े नोबेलिस्ट उपन्यासिक एंड शॉर्ट स्टोरी राइटर क्षुद्र गल्प लेखक थे। इंग्लिश नोबेलिस्ट इंग्लिश जड़े उपन्यासिक सांग मैंने कौन हिजी स्टोरी डेप्रिसिएटर सांग मैंने डेप्रिसिएटर तो वर्णना कै ह्यूमन बिहेवियर मानविकता व्यवहार इंटरेस्टिंग एंड प्लेफुल सिचुएसन कहीपर। अच्छा सांग मैंने प्लेफुल सिचुएसन कहले कौन इंटरेस्टिंग कहले कौन हमें कहीपर जमीक मैंने कौतुकिया लेखा मानने टी कौतुकिया लेखा आम कहीपर केमी एंड रिमार्केबुल फर जेंटल ह्यूमर टी मृदु कौतुकिया सब हस खुशीपूर्ण एमती लेखा आमर पढ़ाक पाइबार एंड स्पार्कलींग विट कहले टिके आम कहीपर सांग मैंने जो दीप्तिमान उदय मान बुद्धि गोटे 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 मानने एमती गोटे क्यारेक्टर ने वर्णना करते जो थे बुद्धि व्यवहार हो बुद्धि द्वारा कौन हो कि स्टोरीर वर्णना कर कथावस्तु दि जा। चलतु देखा डिस्कसन करवा, प्रथम देखने वार्मअप सांग मैंने वार्मअप संपूर्ण कहानी आंशिक वर्णना करमती मार्क द टाइटल अफ द स्टोरी स्टोरी तो देखे सांग टाइटल कौन अच्छी जमीती दि ओपन विंडो एंड द ड्रामाटिक ओपनिंग। यह ड्रामाटिक ओपनिंग कहे सांग मैंने कौन यार अर्थ ड्रामाटिक ओपनिंग कौन जमी अभिनय चित्रण करवापर सत्यता ना गोटे मानने कथा कहानी ड्रामा टाइप आम कहीपर आम ड्रामाटिक क्या हो जो थे सत्यता न था जहाँ मंचस्थ होता है। इट इज सेट इन द ड्रइिंग रूम अफ एन अपर क्लास भिलेज हाउस, अपर क्लास भिलेज हाउस जो कौन से वर्णना कर कहानी मिस्टर नटल इज रिसीव्ड बाय ए यंग गर्ल ऑफ 15 व्हेन ही कॉल्स ऑन हर आंट। ये कौन है सांग मैने जी हूँ मिस्टर नटल ताकू रिसीव कर गोटे यंग गर्ल 15 वर्षर गोटे बालिका द्वारा रिसीव करते व्हेन ही कॉल्स ऑन हर आंट जिते बड़े से 15 वर्षर बालिकार से झीर आंट को डाकी से ये आसी सामने अच्छा किए से 15 वर्ष से बालिकाटी वेलकम कर व्हेन सी कम्स टू नो दैट द गेस्ट नोज नथिंग अबाउट हर आंट बट हर नेम एंड आड्रेस जिते बड़े से बालिका जनक जानवाक पाई कहीपर से जानवाक पाई से यंग लेडी जनक जे गेस्ट आतिथि आसी सीए आंट विषय बेसी किसी जानना केवल नेम आड्रेस को छाड़देले। दि सेल्फ पोजेस्ड यंग लेडी आम सेल्फ पोजेस्ड कहले क्या कहीपर जी हूँ मन को काम एंड ए कॉन्फिडेंट शांत एवं दृढ़ विश्वासी अति माने विचक्षण बुद्धि संपन्न जड़े कहीपर महिला यंग लेडी जनक से जानवाक पाइले
ସେ ଯେଉଁ ଗେଷ୍ଟ ଆସିଛନ୍ତି ସେ ଗେଷ୍ଟ ତାଙ୍କ ଆଣ୍ଟଙ୍କ ବିଷୟରେ କିଛି ବି ଜାଣିନାହାନ୍ତି ଏବଂ ସିଏ ଜଣେ ସେଲ୍ଫ ପର୍ସେଣ୍ଟ ୟଙ୍ଗ ଲେଡ଼ି ଥିଲେ ନ୍ୟାରେଟ୍ ସାନେ ଏରିଏଟେଲ୍ ଅଫ୍ ଅ ଫ୍ୟାମିଲି ଟ୍ରାଜେଡ଼ି ସାଙ୍ଗମାନେ ଏରିଏଟେଲ୍ କହିଲେ ଆମେ କହିପାରେ ଯେମିତି ଗୋଟେ ଭୟପୂର୍ଣ୍ଣ ବା ଭୟୋତ୍ପକ କାହାଣୀ ଗୋଟିଏ ବର୍ଣ୍ଣନା କରିଛନ୍ତି କାହା ଆଗରେ ସେ ଗେଷ୍ଟଙ୍କ ଆଗରେ ଟୁ ସକ୍ ଦ ହାଇଲି ଷ୍ଟ୍ରଙ୍ଗ ଭିଜିଟର୍ ଏବଂ ଯାହା କ'ଣ ହେଇଛି ପରିଭ୍ରମଣକାରୀକୁ ବହୁତ ସକ୍ କରିଛି ତ ସେ ବର୍ତ୍ତମାନ ପଢ଼ିବା ରିଡ଼୍ ଦ ଷ୍ଟୋରି ଆଣ୍ଡ ଏନ୍ଜୟ ହାଓ ଦ ଗାର୍ଲ ବିଫୁଲ୍ସ ଦ ଆଡଲ୍ଟସ୍ ୱିଥ୍ ହର ଫ୍ରାଙ୍କସ୍ ବର୍ତ୍ତମାନ ପଢ଼ିକି ଜାଣିବା ଯେ କେଉଁଭଳି ଭାବରେ ଝିଅଟି କ'ଣ କରିଛି ବିଫୁଲ୍ସ କହିଲେ ବୋକା ବନେଇ ଦେଇଛି ଯେଉଁ ଆଡଲ୍ଟ ବଡ଼ ଲୋକମାନଙ୍କୁ ତାଙ୍କର ମଜାରେ ଫ୍ରାଙ୍କରେ ତାଙ୍କ ଥଟା ମଜାରେ କେମିତି ବୋକା ବନେଇ ଦେଇଛି ତାଙ୍କୁ କେମିତି କ'ଣ ଟିକିଏ ଡରେଇ ଦେଇଛି ଆମେ କହିପାରିବା ବର୍ତ୍ତମାନ ଦେଖିବା ସାଙ୍ଗମାନେ ଚାଲ କପି ପେନ୍ ନେଇ ଆସ ଆଚ୍ଛା ସାଙ୍ଗମାନେ କପି ପେନ୍ ନେଇ ଆସିଲେ ବର୍ତ୍ତମାନ ଚାଲନ୍ତୁ ଡିସ୍କସନ୍ କରିବା ରିଡ୍ ଦି ଫଲୋଇଂ ୟୁନିଟ୍ ଅଫ୍ ଦ ଟେକ୍ସଟ କ'ଣ କୁହାଯାଇଛି ଆମେ ଏଇ ଟେକ୍ସଟର ଏଇ ୟୁନିଟ୍କୁ ପଢ଼ିବା ଆଣ୍ଡ ନୋଟ୍ ଏବଂ ଜାଣିବା ହାଓ ମିଷ୍ଟର ନଟଲ ଆରାଇଭ୍ସ ଆଟ୍ ମିଷ୍ଟର ସାପ୍ଲେଟନ୍ସ ଓକେ କ'ଣ ସାଙ୍ଗମାନେ ସାପ୍ଲେଟନ୍ସ ହାଉସ୍ ଆଣ୍ଡ ମିଟ୍ସ ହର ନିଜ୍ ଡ୍ୟୁରିଂ ହର ଆବସେନ୍ସ କେଉଁଭଳି ଭାବରେ ମିଷ୍ଟର ନଟେଲ୍ ଆରାଇଭ୍ସ କହିଲେ ପହଞ୍ଚନ୍ତି ସାପ୍ଲେଟନ୍ସଙ୍କ ଘରେ ବା ତାଙ୍କର ଯେଉଁ ଘରୁ ଯାଇଛନ୍ତି ଗେଷ୍ଟ ହେଇକି ଆଣ୍ଡ ମିଟ୍ସ ଭେଟିଛନ୍ତି କାହାକୁ ହର ନିଜ୍ ନିଜ୍ କହିଲେ ସାଙ୍ଗମାନେ ସାପ୍ଲେଟନ୍ସଙ୍କ ଝିଆରୀକୁ ଭେଟିଛନ୍ତି ଯେତେବେଳେ କି କ'ଣ ସାପ୍ଲେଟନ୍ସ ଅନୁପସ୍ଥିତ ଅଛନ୍ତି ଆବସେନ୍ସ କହିଲେ ମାନେ ସାପ୍ଲେଟନ୍ସ କୌଣସି କାମରେ ଅଛନ୍ତି ସେହି ସମୟରେ ଯାଇ ନଟେଲ୍ ପହଞ୍ଚନ୍ତି ତାଙ୍କ ଘରେ ଏବଂ ସାପ୍ଲେଟନ୍ସକୁ ଭେଟିବା ପୂର୍ବରୁ ମିଷ୍ଟର ନଟେଲ୍ ତାଙ୍କର ମାନେ ନିଜ୍ କହିଲେ ଝିଆରୀକୁ ଭେଟିଛନ୍ତି ଯାହାର ନାଁ ଅଛି କ'ଣ ସାଙ୍ଗମାନେ ଭେରା ଓକେ ଯାହାର ନାଁ କ'ଣ ସାଙ୍ଗମାନେ ଭେରା ଆଚ୍ଛା ସାଙ୍ଗମାନେ କାହାଣୀଟି ତୁମକୁ ଶୁଣିବା ଗୋଟେ ଭଲ ମଜା ଲାଗିବ ଟିକିଏ ଭଲସେ ଧ୍ୟାନରେ ଯଦି ଶୁଣିପାରିବ ତାହେଲେ ବହୁତ ମଜା ଲାଗିବ କାହାଣୀଟି ତୁମମାନଙ୍କୁ କହି ରଖୁଛି କାହାଣୀରେ ଗୋଟିଏ ମାନେ ବଢ଼ିଆ ନ୍ୟାରେଟ୍ କରାଯାଇଛି ଗୋଟେ ବର୍ଣ୍ଣନା କରାଯାଇଛି ଯାହା ହେଉଛି ଗୋଟିଏ ଝିଅର ମନଗଢ଼ା କାହାଣୀ ବା ହଠାତ୍ କୌଣସି କାହାଣୀକି ସେ କ୍ରିଏଟ୍ କରିନେଇଛି ଗୋଟେ ଭଉରା କାହାଣୀଟିଏ ସେ ସୃଷ୍ଟି କରିନେଇଛି କିଏ ସେ ଝିଅଟି 15 ବର୍ଷର ୟଙ୍ଗ ଲେଡ଼ି ଓକେ ଚାଲନ୍ତୁ ପଢ଼ିବା ଟେକ୍ସଟ ଦେଖିନିଅ ସାଙ୍ଗମାନେ କ'ଣ ଟେକ୍ସଟ ଲେଖା ଅଛି ପ୍ରଥମେ ରିଡ଼ିଂ କରିନିଅ ଥରେ ତାପରେ ଆମେ ଡିସ୍କସନ୍ କରିବା ମାଇ ଆଣ୍ଟ ୱିଲ୍ ବି ଡାଉନ୍ ପ୍ରେଜେଣ୍ଟଲି କ'ଣ ଏଠି କହିଛି ଝିଅଟି ଜଣକ ବା ୟଙ୍ଗ ଲେଡ଼ି ଜଣକ ଯେ ମାଇ ଡାଉନ୍ ଏଠି ସାଙ୍ଗମାନେ ଏପର୍ଯ୍ୟନ୍ତ ନାଁର କୌଣସି ବର୍ଣ୍ଣନା ନାହିଁ ତଥାପି ଆମେ ଜାଣିଛେ ନାଁ ହେଉଛି କ'ଣ ଭେରା ଓକେ ମାଇ ଆଣ୍ଟ ୱିଲ୍ ବି ଡାଉନ୍ ପ୍ରେଜେଣ୍ଟଲି ମୋ ଆଣ୍ଟ ଖୁଡ଼ି ବର୍ତ୍ତମାନ ତଳକୁ ଆସିବେ ତଳକୁ ମାନେ ସାଙ୍ଗମାନେ ସେ ଯେଉଁ ଘରେ ପହଞ୍ଚନ୍ତି ଇଏ ତାଙ୍କୁ ଦ୍ୱାର ମୁହଁରେ ବା ଲନ୍ ପାଖରେ ଭେଟିଛି ଝିଅଟି କିନ୍ତୁ ତାଙ୍କର ଖୁଡ଼ି ଯେ ସେ ଉପରେ ଅଛନ୍ତି ବା ସିଡ଼ିରେ ତଳକୁ ଆସିବେ ବୋଲି କୁହାଯାଉଛି ତ ମିଷ୍ଟର ନଟେଲ୍ କହିଲେ ଯେ ମିଷ୍ଟର ନଟେଲ୍ ମୋ ଖୁଡ଼ି ବର୍ତ୍ତମାନ ତଳକୁ ଆସୁଛନ୍ତି ଏ ଭେରି ସେଲ୍ଫ ପଜେଷ୍ଟ ୟଙ୍ଗ ଲେଡ଼ି ଅଫ୍ 15 ଏକଥା କିଏ କହିଲା ଜଣେ ଦୃଢ଼ ବିଶ୍ୱାସୀ ବା ଆତ୍ମବିଶ୍ୱାସୀ ଜଣେ ଝିଅଟି ଯାହା 15 ବର୍ଷ ବୟସ ଝିଅଟି କହିଲା ଯାହା ନାଁ ହେଉଛି ଭେରା ଓକେ ଇନ୍ ଦ ମିନ୍ ଟାଇମ୍ ୟୁ ମଷ୍ଟ ଟ୍ରାଏ ଆଣ୍ଡ ପୁଟ୍ ଅପ୍ ୱିଥ୍ ମି ଏହି ସମୟ ଭିତରେ ତୁମେ ମୋ ସହିତ କଥାବାର୍ତ୍ତା ହୋଇପାରିବ ବା ଆମେ ବର୍ତ୍ତମାନ କ'ଣ ବିଚାର ବିମର୍ଶ କିଛି କରିପାରିବା ତାପରେ କ'ଣ ହେଇଛି ନା ଫ୍ରାମ୍ପଟନ୍ ନଟଲ୍ ଏଣ୍ଡର୍ଭଡ଼ ଏଣ୍ଡର୍ଭଡ଼ ତ ସାଙ୍ଗମାନେ ଯାହା ଅର୍ଥ ହେଉଛି ମାନେ ଚେଷ୍ଟା କରିବା ପ୍ରଚେଷ୍ଟା କରିବା ମାନେ କହିପାରିବା ଫ୍ରାମ୍ପଟନ୍ ନଟଲ୍ ହେଉଛି ତାଙ୍କ ନାଁ କାହା ନା ଯିଏ ଦେଖା କରିବା ଆସିଛନ୍ତି ଏଣ୍ଡର୍ଭ ଟୁ ସେ ଦ କରେକ୍ଟ ସମଥିଙ୍ଗ ହୁଇଚ୍ ସୁଡ଼ ଡଲି ଫ୍ଲାଟର୍ ଦ ନିଜ୍ ଅଫ୍ ଦ ମୁମେଣ୍ଟ ୱିଦାଉଟ୍ ଟୁ ଅନ୍ଡଲି ଡିସ୍କାଉଣ୍ଟିଂ ଦ ଆଣ୍ଟ ଦ୍ୟାଟ୍ ୱାଜ୍ ଟୁ କମ୍ ଯେମିତି ଜାଣିବାକୁ ପାଇଛନ୍ତି କିଏ ସେ ଯେ ଆମର ଫ୍ରାମ୍ପଟନ୍ ନଟେଲ୍ ଯେ ତାଙ୍କର ଝିଅ ମାନେ ଖୁଡ଼ି ଆସୁଛନ୍ତି ସେ କ'ଣ କରିଛନ୍ତି କିଛି ମାତ୍ରାରେ ପ୍ରଶଂସା କରିଛନ୍ତି ମିଛ ପ୍ରଶଂସା ବା କହିପାରିବା ଅଯଥା କଥା କହିକିରି ନିଜକୁ କ'ଣ କରୁଛନ୍ତି ମାନେ ଭଲଇ ହେବ ଦେଖାଇବାକୁ ଚେଷ୍ଟା କରିଛନ୍ତି ବା ତାଙ୍କର ନର୍ଭସ୍ ପଣିଆକୁ ଶେଷ କରିବାକୁ ଚେଷ୍ଟା କରିଛନ୍ତି ବା କହିପାରିବା ନର୍ଭସ୍ ପଣିଆକୁ ଏଣ୍ଡ କରିବାକୁ ଟ୍ରାଏ କରିଛନ୍ତି ଏଣ୍ଡ କଲେ ଚେଷ୍ଟା କରିଛନ୍ତି ଅନ୍ଡେଲି ଡିସ୍କାଉଣ୍ଟ କଲେ ଅଯଥା କଥା କିଛି କହିକି ପ୍ରଶଂସା କରିବାକୁ ଚେଷ୍ଟା କରିଛନ୍ତି ଯେହେତୁ ଜାଣିବାକୁ ପଡ଼ିଲେ ତାଙ୍କର ଆଣ୍ଟ ଆସୁଛନ୍ତି ବୋଲି ତ ପ୍ରାଇଭେଟଲି ହି ଡାଉଟେଡ୍ ମୋର ଦ୍ୟାନ୍ ଏଭର୍ ୱେଦର୍ ଦିଜ୍ ଫର୍ମାଲ୍ ଭିଜିଟ୍ସ ଅନ୍ ଏ ସକ୍ସେସନ୍ ଅଫ୍ ଅ ଟୋଟାଲ୍ ଷ୍ଟ୍ରେଞ୍ଜର୍ସ ହୁ ଡୁ ମଚ୍ ଟାୱାର୍ଡ୍ସ ହେଲ୍ପିଂ ଦ ନର୍ଭ କ୍ୟୁର୍ ହୁଇଚ୍ ହି ୱାଜ୍ ସପୋଜ୍ ଟୁ ବି ଦ ଅଣ୍ଡର୍ ଗୋଇଂ ଏଠି ଯେତେବେଳେ ସେ ନିଜେ ମାନେ କଥାବାର୍ତ୍ତା ହେଉଛନ୍ତି ସେ ନିଜ ସହିତ ସେ ତାଙ୍କୁ ପସନ୍ଦ ଆସୁନି ହି ଡଣ୍ଟ ନଟ୍ ଲାଇକ୍ ଦିସ୍ ସେ କଥାବାର୍ତ୍ତା କରିବା ପସନ୍ଦ କରୁନାହାନ୍ତି କିନ୍ତୁ ଯେହେତୁ ସିଏ ଆସିଛନ୍ତି ବନ୍ଧୁ ହୋଇକି ବା କହିପାରେ ଗେଷ୍ଟ ହେଇକି ତେଣୁକରି ସେ କଥାବାର୍ତ୍ତା ହେଇକି ନିଜର ଯେଉଁ ନର୍ଭସ୍ ପଣିଆ ଥିଲା ତାକୁ ଶେଷ କରିବାକୁ ଚେଷ୍ଟା କରିଛନ୍ତି ନର୍ଭ କ୍ୟୁର୍ କହିଲେ ମାନେ ନିଜର ଯେଉଁ ନରମ ପଣିଆ ବା କହିପାରେ ଯେମିତି ନର୍ଭସ୍ ମାନେ ବୁଝିପାରୁଥିବ ସାଙ୍ଗମାନେ ନର୍ଭସ୍ ପଣିଆକୁ ସେ ଶେଷ କରିବାକୁ ବା କ'ଣ କରିଛନ୍ତି ମାନେ ନର୍ଭସ୍ ପଣିଆକୁ ଚାହିଁଛନ୍ତି ଯେ ଶେଷ ହୋଇଯାଉ ଖତମ ହୋଇଯାଉ ତାଙ୍କ ନର୍ଭସ୍ କିଛି ନ ରହୁ ସେ ଯେମିତି ଦେଖା କରିବେ କାହାକୁ ମିସେସ୍ ସାପେଟନ୍ସକୁ
ତ ସେ ଡଲି କହିଲେ ସାଙ୍ଗମାନେ ପ୍ରପର୍ଲି କିଛି ମିଛ କଥା କହି ଅଯଥା କଥା କହିକିରି ସେ କ'ଣ କରିଛନ୍ତି ଖୋସା ମଧ୍ୟ ମିଛ ପ୍ରଶଂସା କରିଛନ୍ତି, ଫ୍ଲାଟର କହିଲେ ମିଛ ପ୍ରଶଂସା କରିଛନ୍ତି, ଓକେ ଡିସ୍କାଉଣ୍ଟ କରି ସାଙ୍ଗମାନେ ଅଯଥା କଥା, ଓକେ ଏମିତି କହିଛନ୍ତି, ବହୁତ ଗୁଡ଼ିଏ କଥା କହିଛନ୍ତି। ତାପରେ କ'ଣ କହିଲେ ଯେ ତାଙ୍କର ଏଠି କ'ଣ ଲେଖା ସାଙ୍ଗମାନେ, ହେଲ୍ପିଂ ଦ ନର୍ଭ କ୍ୟୁର୍ ହୁଇଚ୍ ହିଅର୍ ସପୋଜ୍ ଟୁ ବି ଅଣ୍ଡର ଗୋଇଂ। ଏବଂ ଏ କଥା ସବୁ କହିଲା ପରେ ସେ କ'ଣ କରିଛନ୍ତି, ଏବଂ କିଛି ଯେତେବେଳେ ତାଙ୍କୁ କୁହାଯାଇଛି କାହା ଦ୍ୱାରା, ସେ ଝିଅଟି ଦ୍ୱାରା, ମାନେ କାହାଣୀର ଟିକିଏ ଅନ୍ତକାଳୀ କୁହାଯାଉଛି, କାହାଣୀ ମାନେ ଝିଅଟି ଦ୍ୱାରା କିଛି କୁହାଯାଇଛି, ସେ ଝିଅଟିର କଥା ଶୁଣି ଇଏ ବେଶୀ କ'ଣ ଅଛି ମାନେ ମାନେ କହିପାରିବା, ଯେମିତି ଅଧିକ ଚିନ୍ତାଶୀଳ ହୋଇଯାଇଛନ୍ତି ବା ସେ କଥା ମଧ୍ୟ ସେ ନିଜେ ନିଜେ ସହ୍ୟ କରୁଛନ୍ତି। ଓକେ ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ପ୍ରପର୍ ଟେକ୍ସଟ, ବର୍ତ୍ତମାନ ବୁଝିପାରିବ ଯେ କ'ଣ ଲେଖା ହେଇଛି। ଆଇ ନୋ ହାଉ ଇଟ୍ ୱିଲ୍ ବି ହିଜ୍ ସିଷ୍ଟର ହାର୍ ସେଡ୍ ହୋଏନ୍ ହି ୱାଜ୍ ପ୍ରିପେୟାରିଂ ଟୁ ମାଇଗ୍ରେଟ୍ ଟୁ ଦିସ୍ ରୁରାଲ୍ ରିଟ୍ରିଟ୍। ଆଇ ନୋ ହାଉ ଇଟ୍ ୱିଲ୍ ବି, ମୁଁ ଜାଣିଛି କେମିତି କଥା ହେବାକୁ ପଡ଼ିବ ବା କଥା ହେଇକି କେମିତି ତାଙ୍କ ସହିତ ବିଚାର ବିମର୍ଶ କରିବାକୁ ପଡ଼ିବ। କାହିଁକି ନା ହିଜ୍ ସିଷ୍ଟର, ହିଜ୍ ସିଷ୍ଟର କହିଲେ ତାଙ୍କର, ଏଠି କାହା କଥା କୁହାଯାଉଛି ନା ଫ୍ରାମ୍ପଟନ୍ଙ୍କର, ଫ୍ରାମ୍ପଟନ୍ ଯେଉଁ କହିପାରେ ମିଷ୍ଟର ନଟେଲ ଯାଉଛନ୍ତି, ତାଙ୍କର ଭଉଣୀ ହାର୍ ସେଡ୍ ତାଙ୍କୁ କହିଥିଲା ହୋଏନ୍ ହି ୱାଜ୍ ପ୍ରିପେୟାରିଂ ଟୁ ମାଇଗ୍ରେଟ୍ ଟୁ ଦିସ୍ ରୁରାଲ୍ ଟ୍ରିଟେଡ଼। ମାଇଗ୍ରେଟ୍ କରି ସାଙ୍ଗମାନେ ଗୋଟେ ଜାଗାରେ ରହିବା, ଯେତେବେଳେ ଏଇ ଗାଁକୁ ଆସି ତାଙ୍କର ଭଉଣୀ, କାହା ଭଉଣୀ, ନଟେଲଙ୍କ ଭଉଣୀ ରହିଥିଲା, ସେ ସେତେବେଳେ କିଛି କହିଥିଲା, ସେ ଗାଁ ବିଷୟରେ କିଛି କହିଛି, ସେ ଗାଁ ବିଷୟରେ ଜାଣିଛି, ଗାଁ ବହୁତ ଭଲ ଲୋକ। ୟୁ ୱିଲ୍ ବ୍ୟୁରି ୟୁଅର୍ ସେଲ୍ଫ ଡାଉନ୍ ଦେୟାର୍ ଆଣ୍ଡ ନଟ୍ ସ୍ପିକ୍ ଟୁ ଲିଭିଂ ସଲ୍ ଆଣ୍ଡ ୟୁଅର୍ ନର୍ଭସ୍ ୱିଲ୍ ବି ରୋଜ୍ ଦ୍ୟାନ୍ ଫ୍ରମ୍ ମୋପିଂ। ମୋପିଙ୍ଗର ସାଙ୍ଗମାନେ ବିଷାଦ, ଏଠି କ'ଣ ହେଇଛି ନା ଲେଖକ କହୁଛନ୍ତି ଯାହା କଥା ଯେ ମିଷ୍ଟର ନଟେଲ ଯେ ସେ ବହୁତ କ'ଣ ହେଇଛନ୍ତି ବା କହିପାରିବା ସହର ଜୀବନ ବ୍ୟସ୍ତତା ଭିତରେ ସେ ମାନେ ମାନେ ସ୍ନାୟୁବିକ କହିପାରିବା ରୋଗ ଥାଏ, ସେମିତି ଗୋଟେ ରୋଗରେ ଚାକ୍ରାନ୍ତ ହେଇଯାଇଛନ୍ତି। ଏବଂ ତାଙ୍କୁ ତାଙ୍କ ଭଉଣୀ କହିଛନ୍ତି ତୁମେ ଏଇ ଗାଁକୁ ଯେଉଁ ଯେଉଁ ଗାଁରେ ସ୍ଲାବ୍ ଷ୍ଟେସନ୍ ରହୁଛନ୍ତି ଏବଂ ତାଙ୍କର ଯେଉଁ ଝିଆରୀ ଅଛି ସେଇ ଗାଁକୁ ତୁମେ ପହଞ୍ଚିବ, ସେଠି ତୁମର ମନ ସେମାନେ ପରିବର୍ତ୍ତନ କରିଦେବେ, ସେଠି ତୁମେ କ'ଣ ମାନେ କହିପାରିବା ନିଜର ବ୍ୟସ୍ତତା ଜୀବନରୁ ତୁମେ ବାହାରି ଯିବ, ବିଶ୍ରାମ କରିବ, ତାହେଲେ ତୁମେ କ'ଣ କରିବ ମାନେ ସେଠି ସ୍ନାୟୁବିକ ଯେଉଁ ତୁମର ଅବସ୍ଥା ଅଛି ଖରାପ ଅଛି ତୁମେ ତାକୁ ଫେରି ପାଇପାରିବ, ତୁମ ଅବସ୍ଥା ଭଲ ହୋଇପାରିବ। ତ ଆଇ ଶାଲ୍ ଜଷ୍ଟ ଗିଭ୍ ୟୁ ଲେଟର୍ସ ଅଫ୍ ଇଣ୍ଟ୍ରୋଡକ୍ସନ୍ ଟୁ ଅଲ୍ ଦ ପିପୁଲ୍ ଆଇ ନୋ ଦେ ଆର୍। ଏବଂ ସେଠି ଲେଖିଥିଲେ ପତ୍ରରେ ମଧ୍ୟ ଯେମିତିକି ମୁଁ ସେଠି ମଧ୍ୟ କିଛି ଲୋକଙ୍କ ନାଁ କହୁଛି, ସେମାନେ ବହୁତ ଭଲ ଲୋକ, ସମ୍ ଅଫ୍ ଦ କିଛିମାନଙ୍କ ମଧ୍ୟରୁ ଆଜ୍ ଫାର୍ ଆଜ୍ ଏ କ୍ୟାନ୍ ରିମେମ୍ବର ମୋର କିଛି ଲୋକ ମନେ ଅଛନ୍ତି ୱେ ଆର୍ କ୍ୱାଇଟ୍ ନାଇସ୍। ଏବଂ ଏଠି ସାପ୍ରେଟସ୍ଙ୍କ ଭଉଣୀ କହୁଛନ୍ତି ଯେଉଁ ପତ୍ର ଲେଖିଦେଇଛନ୍ତି ଯେ ସେଠି କିଛି ଲୋକ ଏମିତି ଅଛନ୍ତି ଯାହାଙ୍କର କଥା ଏବେ ମୋର ମନେ ଅଛି, ସେମାନେ ବହୁତ ବଢ଼ିଆ ଲୋକ ବୋଲି। ତ ଫ୍ରାମ୍ପଟନ୍ ୱାଣ୍ଡର୍ଡ ହ୍ୱାଟ୍ ୱେଦର୍ ମିସେସ୍ ସାପ୍ଲେଟନ୍ ଦ ଲେଡ଼ି ଟୁ ହୁମ୍ ହି ୱାଜ୍ ପ୍ରେଜେଣ୍ଟିଂ ୱାନ୍ ଅଫ୍ ଦ ଲେଟର୍ସ ଅଫ୍ ଇଣ୍ଟ୍ରୋଡକ୍ସନ୍ କେମ୍ ଇନ୍ ଟୁ ଦ ନାଇଟ୍ ଭିଜନ୍। ଏବଂ ଫ୍ରାମ୍ପଟନ୍ କହୁଛନ୍ତି ଯେ ତୁ ମିସେସ୍ ସାପ୍ଲେଟନ୍ଙ୍କ ବିଷୟରେ ମଧ୍ୟ ସେ କିଛି ତାଙ୍କ ଭଉଣୀ ଲେଖିଛନ୍ତି ଏବଂ ସେ କହିଛନ୍ତି ସବୁ ଯେଉଁ ହୁମ୍ କହିଲେ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସିବେ ପ୍ରେଜେଣ୍ଟିଂ କହିଲେ ତାଙ୍କ ଆଗରେ ଯେଉଁ ଆସିବେ ଦେଖା ସାକ୍ଷାତ ହେବେ ସେମାନଙ୍କ ଭିତରେ ଯେ ନାଇଟ୍ ଡିଭିଜନ୍ ବା କହିପାରେ ଭଲ ଭାଗରେ ଅଛନ୍ତି କିଏ ସେ ମିସେସ୍ ସାପ୍ଲେଟନ୍। ମିସେସ୍ ସାପ୍ଲେଟନ୍ ହେଉଛନ୍ତି ବହୁତ ବଢ଼ିଆ ବ୍ୟକ୍ତି। ଡୁ ୟୁ ନୋ ମେନି ଅଫ୍ ଦ ପିପୁଲ୍ ରାଉଣ୍ଡ ହିୟର୍ ଏଠି ଆକ୍ସ ଦ ନିସ୍ ହ୍ୱେନ୍ ସି ଜଜ୍ ଦ୍ୟାଟ୍ ଦେ ହାର୍ ସଫିସିଏଣ୍ଟ ସାଇଲେଣ୍ଟ କମ୍ୟୁନିଟି। ଯେତେବେଳେ ଇଏ ସାଇଲେଣ୍ଟ ରହିବାକୁ ଟ୍ରାଏ କରନ୍ତି କିଏ ସେ ଆମର କିଏ ସେ ସାଙ୍ଗମାନେ ମିଷ୍ଟର ନଟେଲ। ତ ସେହି ସମୟରେ ସେ ଝିଅଟି ପଚାରୁଛି, କ'ଣ ପଚାରୁଛି, ଡୁ ୟୁ ନୋ ମେନି ଅଫ୍ ଦ ପିପୁଲ୍ ରାଉଣ୍ଡ ହିୟର୍ କ'ଣ ତୁମେ ଏ ପାଖଆଖରେ ସବୁ ଲୋକଙ୍କୁ ଜାଣିଛ କି। ତାପରେ ଏଠି କିଏ ଉତ୍ତର ଦେଉଛନ୍ତି, ଫ୍ରାମ୍ପଟନ୍ କହୁଛନ୍ତି ହାର୍ଡ଼ଲି ଏ ସୋଲ୍ ସେଡ୍ ଫ୍ରାମ୍ପଟନ୍ ମାଇ ସିଷ୍ଟର୍ ୱାଜ୍ ଷ୍ଟେଇଂ ହିୟର୍ ମୋ ଭଉଣୀ ଏଠି ରହିଥିଲେ ଆଟ୍ ଦ ରିକ୍ଟୋରୀ। ତ ସାଙ୍ଗ ରିକ୍ଟୋରୀ କଥା କ'ଣ ମାନେ ସେ ଯେଉଁଠି ରହିଥିଲେ ସେ ଜାଗାର ନାଁ କୁହାଯାଉଛି ଗୋଟିଏ ମାନେ କହିପାରେ ଯେମିତି ଚର୍ଚ୍ଚର ଯିଏ ମୁଖ୍ୟ ଥାନ୍ତି ଆମେ ଯାହାକୁ ପ୍ରେଷ୍ଟ କହିଥାଉ ପୂଜାରୀ, ପୂଜାରୀର ମୁଖ୍ୟ ଯେଉଁ ଚର୍ଚ୍ଚର ମୁଖ୍ୟ ଯେଉଁଥାନ୍ତି ରେସିଡ଼େନ୍ସ ଅଫ୍ ଦ ଆମର କହିପାରେ ପ୍ରେଷ୍ଟ ଅଫ୍ ଏ ପ୍ୟାରିସ୍ ମାନେ ଚର୍ଚ୍ଚ ଯେ ଥାନ୍ତି ମୁଖ୍ୟ ତାଙ୍କ ଘରେ ସେ ରହିଥିଲେ ଭଡ଼ା ରହିଥିଲେ ବା କହିପାରେ ରହିଥିଲେ। ତ ୟୁ ନୋ ସମ୍ ଫୋର୍ ଇୟର୍ସ ଏଗୋ ଆଣ୍ଡ ସି ଗେଭ୍ ମି ଲେଟର୍ସ ଅଫ୍ ଇଣ୍ଟ୍ରୋଡକ୍ସନ୍ ଟୁ ସମ୍ ଅଫ୍ ଦ ପିପୁଲ୍ ହିୟର୍। ମୁଁ ସେଇମାନଙ୍କୁ ଜାଣିଛି ଯେଉଁମାନଙ୍କ ବିଷୟରେ ମୋ ଭଉଣୀ ମୋତେ ଲେଖିଦେଇଛି, କାହିଁକି ନା ସେ ରହୁଥିଲେ ସେ କେଉଁଠି ଚର୍ଚ୍ଚ ପାଖରେ ଜଣଙ୍କ ଘର ସେଠି ରହୁଥିଲେ ଏବଂ ସେ କିଛି ଲୋକମାନେ ଦେଖି ମାନେ ମନେ ପକାଇ ମୋତେ କହିଛନ୍ତି, ମୁଁ ତାଙ୍କୁ ହିଁ ଜାଣିଛି। ତ ହି ମେଡ଼୍ ଦ ଲାଷ୍ଟ ଷ୍ଟେଟମେଣ୍ଟ ଇନ୍ ଏ ଟୋନ୍ ଅଫ୍ ଅ ଡିଷ୍ଟିଙ୍କ ରିଗ୍ରେଟ୍। ଟିକିଏ ମନ ଦୁଃଖରେ କଥା କିଏ ପ୍ରକାଶ କରିଛନ୍ତି, କିଏ ସେ ଆମର ମିଷ୍ଟର ନଟେଲ। ଦେନ୍ ୟୁ ନୋ ପ୍ରାକ୍ଟିକାଲ ନଥିଙ୍ଗ ଆବାଉଟ୍ ମାଇ ଆଣ୍ଟ। ଏବଂ ଝିଅଟି ପୁଣି ପଚାରୁଛି କି ସେ ପର୍ସ ଦ ସେଲ୍ଫ ପ୍ରୋଜେକ୍ଟ ୟଙ୍ଗ ଲେଡ଼ି, ସେ 1500 ଝିଅଟି ପଚାରୁଛି ତାହେଲେ ତୁମେ ପ୍ରାକ୍ଟିକାଲି ନଥିଙ୍ଗ ଆବାଉଟ୍ ମାଇ ଆଣ୍ଟ, ତୁମେ ତାହେଲେ ମୋ ଆଣ୍ଟ ବିଷୟରେ ପ୍ରାକ୍ଟିକାଲି କହିଲେ ବେଶୀ କିଛି ଜାଣିନ। ଓକେ ଏ କଥା ପଚରାଯାଉଛି କାହାକୁ, 1500 ଝିଅ ଭେରା ଦ୍ୱାରା ମିଷ୍ଟର ନଟେଲକୁ। ଓନ୍ଲି ହର୍ ନେମ୍ ଆଣ୍ଡ ଆଡ୍ରେସ୍ ଆଡମିଟେଡ଼୍ ଦ କଲର୍, ମାନେ ଏଠି ମିଷ୍ଟର ନଟେଲ କହୁଛନ୍ତି କେବଳ ନାଁ ଆଉ ମୁଁ ଆଡ୍ରେସ୍ ଛାଡ଼ିଦେଲେ ବାକି କିଛି ଜାଣିନି। ହି ୱାଜ୍ ୱାଣ୍ଡରିଂ ୱେଦର୍ ମିଷ୍ଟର ସାପ୍ଲେଟନ୍ସ ୱାଜ୍ ଇନ୍ ଦ ମ୍ୟାରେଡ଼୍ ଅର୍ ୱିଡୋଡ଼୍ ଷ୍ଟେଟ୍। ଏବଂ ସେ କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି ମାନେ
ଏବେ ବି ମୁଁ ବୁଝିପାରୁନି ଯେ ସାପ୍ରେଟନ୍ ଯେ ସେ ବିଧବା ନା ବିବାହିତ ମହିଳା। ଆଣ୍ଡ ଅନ୍ଡିଫାଇନେବୁଲ ସମଥିଂ ଏବାଉଟ୍ ଦ ରୁମ୍ ସିମ୍ ଟୁ ସଜେଷ୍ଟ ମସ୍କୁଲାଇନ୍ ହାବିଟେସନ୍। ସେଠୁ ଯେହେତୁ କୌଣସି ପ୍ରକାର ମାନେ କହିପାରିବା ପୁରୁଷମାନଙ୍କର ବସତି ଦେଖାଯାଉନି, ମସ୍କୁଲାଇନ୍ କହିଲେ ପୁରୁଷମାନଙ୍କର ଯେଉଁ ଆବଭାବ ଦେଖାଯାଉନି, ଯିବାସ ଦେଖାଯାଉନି, ସେଥିପାଇଁ ମୁଁ କହୁଛି ହୁଏତ ଏଠି ମ୍ୟାରିଡ଼୍ ହେଇଥାଇପାରନ୍ତି କିମ୍ବା ବିଧବା ମଧ୍ୟ ହେଇଥାଇପାରନ୍ତି। କି ସେ ମିସେସ୍ ସାପ୍ରେଟନ୍ ହର୍ ଗ୍ରେଟ୍ ଟ୍ରାଜେଡ଼ି ହାପେଣ୍ଡ ଜଷ୍ଟ 3 ଇୟର୍ସ ଏ ଗୋ ସେଟ୍ ଦ ଚାଇଲ୍ଡ ଦ୍ୟାଟ୍ ୱୁଡ଼୍ ବି ସିନ୍ସ ଏ ସିଷ୍ଟର୍ ଟାଇମ୍। ଏଠି ସେ ଝିଅଟି ଯେ 1500 ଝିଅଟି ମନକୁ ଗୋଟେ କାହାଣୀ ବର୍ତ୍ତମାନ କରିଦେଇଛି। କ'ଣ କାହାଣୀ କହିଲା ଯେ ହର୍ ଗ୍ରେଟ୍ ଟ୍ରାଜେଡ଼ି ହାପେଣ୍ଡ ଜଷ୍ଟ 3 ଇୟର୍ସ ଏ ଗୋ। ସେ କହିଲେ ଗୋଟେ ଟ୍ରାଜେଡ଼ି କହିଲେ ଆମେ କ'ଣ କହିବା ଯେ ଦୁଃଖପୂର୍ଣ୍ଣ ଘଟଣାଟେ ଘଟିଯାଇଛି ମିସେସ୍ ସାପ୍ରେଟନ୍ ସହିତ। ଦ୍ୟାଟ୍ ୱୁଡ଼୍ ବି ତା କେତେବେଳେ ହେଇଥିଲା ସିନ୍ସ ଏ ସିଷ୍ଟର୍ସ ଟାଇମ୍, ତ ସିଷ୍ଟର୍ ଯିବା ଆସିବା ସମୟରେ ସେ ଘଟଣାଟି ଘଟିଥିଲା। ହର ଟ୍ରାଜେଡ଼ି ଆକ୍ଟ ଅଫ୍ ଫ୍ରାମ୍ପଟନ୍। ଫ୍ରାମ୍ପଟନ୍ ବହୁତ ମାନେ ସକ୍ ହେଇକି ପଚାରିଲେ ହର ଟ୍ରାଜେଡ଼ି ତାଙ୍କ ସହିତ ଟ୍ରାଜେଡ଼ି ଘଟିଯାଇଛି। ସମ୍ ହାଉ ଇନ୍ ଦିସ୍ ରେଷ୍ଟଫୁଲ୍ କଣ୍ଟ୍ରି ଫର୍ ଟ୍ରାଜେଡ଼ି ସିମ୍ଡ ଆଉଟ୍ ଅଫ୍ ପ୍ଲେସ୍, ମାନେ ଏଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ମଧ୍ୟ ଟ୍ରାଜେଡ଼ି ହେଇପାରେ କି, ଦୁଃଖପୂର୍ଣ୍ଣ ଘଟଣା ଘଟିପାରେ କି, ଏମିତି ମନରେ ସେ ପ୍ରଶ୍ନ ପଚାରିଛନ୍ତି ସେ ଝିଅଟିକୁ। ତାପରେ କ'ଣ କରାଗଲା, ୟୁ ମେ ୱଣ୍ଡର ହ୍ୱାଇ ୱି କିପ୍ ଦ୍ୟାଟ୍ ୱିଣ୍ଡୋ ୱାଇଡ଼୍ ଓପନ୍ ଆନ୍ ଏ ଅକ୍ଟୋବର ଆଫ୍ଟରନୁନ୍ ସେଡ଼୍ ଦ ନିସ୍। ସେ ଝିଅ ଜଣେ କହିପାରିବ ସ୍ଲାପ୍ଟର ସେ ଝିଅରୀ ଯିଏ ଥିଲେ ଭେରା ଯେ, ସେ କ'ଣ କହିଲା, ୟୁ ମେ ୱଣ୍ଡର ତୁମେ ଆଶ୍ଚର୍ଯ୍ୟଚକିତ ହେଉନ କାହିଁକି, ହ୍ୱାଇ ୱି କିପ୍ ଦ ୱିଣ୍ଡୋ, ଆମେ କାହିଁକି ଝରକା ଓପନ୍ ରଖିଛୁ, ୱାଇଡ଼୍ ଓପନ୍ ଆନ୍ ଅକ୍ଟୋବର ଆଫ୍ଟରନୁନ୍, ଅକ୍ଟୋବର ଯେଉଁ ଥଣ୍ଡା ରାତିରେ ଆମେ ଝରକା କାହିଁକି ଓପନ୍ ରଖିଛୁ, ଏବେ କାହିଁକି ରଖିଛୁ ଓପନ୍ ସେଡ଼୍ ଦ ନିସ୍, ଇଣ୍ଡିକେଟିଂ ଏ ଲାର୍ଜ ଫ୍ରେଞ୍ଚ ୱିଣ୍ଡୋ ଦ୍ୟାଟ୍ ଓପନ୍ ଅନ୍ ଟୁ ଲନ୍। ଏବଂ ଝରକାକୁ ଆମେ ଯେଉଁ ଲନ୍ ଆଡ଼କୁ ଖୋଲିକି ରଖିଛୁ ତା ପାଖରେ କ'ଣ କାରଣ ହେଇପାରେ, କ'ଣ ଗୋଟେ ବଡ଼ ମାନେ ଏ ଲାର୍ଜ ଫ୍ରେଞ୍ଚ ୱିଣ୍ଡୋ କହିଲେ ବଡ଼ ବଡ଼ ସାଇଜ୍ର ଯେଉଁ ଝରକା ଦୁଇଟା ଥଣ୍ଡା ପବନ ଘର ଭିତରେ ପଶି ଆସୁଛି, ତାପରେ ଆମେ ତ କାହିଁକି ଖୋଲା ରଖିଛୁ, ଏକଥା ମନରେ ପଚାରୁଛନ୍ତି କିଏ ସେ, ମାନେ ମନରେ ନୁହଁ ସାଙ୍ଗମାନେ ସାମ୍ନାରେ ପଚାରୁଛନ୍ତି ସେ ଝିଅ ଜଣକ। ତ ଆଉଟ୍ ଥ୍ରୁ ଦ୍ୟାଟ୍ ୱିଣ୍ଡୋ 3 ଇୟର୍ସ ଏଗୋ ଟୁଡେ ହର୍ ହଜବ୍ୟାଣ୍ଡ ଆଣ୍ଡ ହର୍ 2 ଏଠି ସାଙ୍ଗେ ମୁଁ ଛାଡ଼ିଦେଲି ସରି ଫର୍ ଦ୍ୟାଟ୍, ଇଟ୍ ଇଜ୍ କ୍ୱାଇଟ୍ ୱାର୍ମ ଫର୍ ଦ ଟାଇମ୍ ଅଫ୍ ଦ ଇୟର୍ ସେଡ଼୍ ଫ୍ରାମ୍ପଟନ୍, ବଟ୍ ହାଜ୍ ଦ୍ୟାଟ୍ ୱିଣ୍ଡୋଜ୍ ଗଟ୍ ଏନିଥିଙ୍ଗ୍ ଟୁ ଡୁ ୱିଥ୍ ଟ୍ରାଜେଡ଼ି। ଏବଂ ଏଠି ପୁଣି ଫ୍ରାମ୍ପଟନ୍ ପଚାରୁଛନ୍ତି ଯେ କ'ଣ ଝରକା ସହିତ, ଏ ଯେଉଁ ଓପନ୍ ଝରକା କଥା ତୁମେ କହୁଛ, ଏ ଓପନ୍ ଝରକା ସହିତ କିଛି ଟ୍ରାଜେଡ଼ି ଲୁଚିକି ଅଛି କି ସ୍ଲାଟନ୍ ସହିତ ଜୀବନ ସହିତ, ତ ଏକଥା ପୁଣି ପଚରା ଗଲା। ଆଉଟ୍ ଥ୍ରୁ ଦ ୱିଣ୍ଡୋ ଏ ଝରକା ଦେଇ 3 ଇୟର୍ସ ଏଗୋ 3 ବର୍ଷ ପୂର୍ବରୁ ଟୁ ଏଡ଼େ ଗୋଟେ ଦିନ ହର୍ ହଜବ୍ୟାଣ୍ଡ ଆଣ୍ଡ ହର୍ 2 ୟଙ୍ଗ ବ୍ରଦର, ମାନେ ମିସେସ୍ ସାପ୍ରେଟନ୍ ସାପ୍ରେଟନ୍ସଙ୍କ କ'ଣ ମାନେ ସ୍ୱାମୀ ଏବଂ ତାଙ୍କ ସହିତ ଦୁଇ ଜଣ ତାଙ୍କର ଭାଇ ୱେଣ୍ଟ ଅଫ୍ ଦେୟାର ଡେଜ୍ ସୁଟିଂ, ସୁଟିଂ କହିଲେ ପକ୍ଷୀ ଶିକାର କରିବାକୁ ଯାଇଥିଲେ, ଦେ ନେଭର୍ କମ୍ ବ୍ୟାକ୍, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଇନ୍ କ୍ରସିଂ ଦ ମୋର୍ ଟୁ ଦେୟାର ଫେଭରାଇଟ୍ ସ୍ନାଇପ୍ ସୁଟିଂ ଗ୍ରାଉଣ୍ଡ ଦେ ୱେର୍ ଅଲ୍ 3 ଏଙ୍ଗ୍ଲଭ୍ ଇନ୍ ଟ୍ରାକିରିଓସ୍ ପିସ୍ ଅଫ୍ ବଗ୍। ଟ୍ରାକିରିଓସ୍ କହିଲେ ସାଙ୍ଗମାନେ ରହସ୍ୟମୟ, ବା ଆମେ ଏମିତି ଟ୍ରାକିରିଓସ୍ର ଅର୍ଥ ମଧ୍ୟ ଏମିତି କହିପାରିବା ଯାହାର ଅର୍ଥ ମନେ ରଖିବ। ଦେଖ ସାଙ୍ଗମାନେ କ'ଣ ହେଇଛି ନା, ଏଠି ଯେଉଁ କୁହାଗଲା ଯେ 3 ମାନେ 4 ବର୍ଷ 3 ବର୍ଷ ସାଙ୍ଗମାନେ ଟିକିଏ ୱେଟ୍ କର, ମୁଁ ଦେଖିକି କହୁଛି କ'ଣ ହେଇଛି ନା, 3 ବର୍ଷ ପୂର୍ବରୁ ତାଙ୍କର ଯେଉଁ ଫେଭରେଟ୍ ସ୍ନାଇପ୍ ସୁଟିଂ କଲେ ପକ୍ଷୀ ଯେଉଁ ଚଢ଼େଇ ମାରିବା ପାଇଁ ଯିବା କଥା କୁହାଯାଉଛି, ଏଠି ଯାଇଛନ୍ତି। ଓକେ, ଯାଇଛନ୍ତି କିଏ, ସେ ତାଙ୍କର ସ୍ୱାମୀ ଏବଂ ଦୁଇ ଜଣ ଆମର ଭାଇ ମିସେସ୍ ସାପ୍ରେଟନ୍ସଙ୍କର, ଯେଉଁ ଆମେ କହିପାରିବା ସାଙ୍ଗମାନେ ଏଙ୍ଗ୍ଲଭ୍ କହିଲେ ସ୍ୱାଲଡ୍ ଅଫ୍, ମାନେ ତାଙ୍କର ଚାରିପାଖରେ କ'ଣ ହେଇଛି ନା, ଯେତେବେଳେ ସେ ଯାଇଛନ୍ତି ସ୍ନାଇପ୍ ସୁଟିଂ ଗ୍ରାଉଣ୍ଡ ଦେ ୱେଆର୍ ଅଲ୍ 3 ଏଙ୍ଗ୍ଲଭ୍ଡ ଇନ୍ ଏ ଟ୍ରାକିରିଓସ୍, ସାଙ୍ଗମାନେ ଏମିତି ଗୋଟେ ଜାଗାରେ ଫସି ଯାଇଛନ୍ତି। ଟ୍ରାକିରିଓସ୍ କହିଲେ ମାନେ ଗୋଟେ ଓଦା ମାଟି କହିପାରିବେ, ଓଦା ଭୂମି, ପିସ୍ ଅଫ୍ ବ୍ଲକ୍, ଆମେ ତାକୁ ପିସ୍ ଅଫ୍ ବ୍ଲକ୍ କହିଲେ ମାନେ ଓଦାଳିଆ ମାଟି ଅଛି, ସେ ସେଇ ବାଟରେ ଯାଇଛନ୍ତି। ତିନି ଜଣ ଯାଇଛନ୍ତି ଏଙ୍ଗ୍ଲଫୁଲ୍ଡ, ଏଙ୍ଗ୍ଲଫୁଲ୍ଡ ସାଙ୍ଗମାନେ ଯାହାର ଅର୍ଥ ହେଉଛି କ'ଣ, ସେ ଚାରିପାଖ ଯାକ ମାନେ ସେ ଏଇ ବାଟ ଦେଶ ଯାଇଛନ୍ତି ଯେ, କିନ୍ତୁ ଯାଇଛନ୍ତି ଯେଉଁ ବାଟ ଦେଇ ଚାରିପାଖ ଯାକ କ'ଣ ଅଛି, ତାଙ୍କର ଓଦା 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 ମାଟି ଅଛି, ଏ ଟାଇପ୍ର କିଛି ନା କିଛି ଅଛି। ମାନେ ଚୋରାବାଲି ଆମେ ବର୍ତ୍ତମାନ ଯେଉଁଟା କହୁଛୁ ସେଇଟା ମାନେ ପ୍ରପର୍ ଓଡ଼ିଆ ଆମର ମନେ ନଥିଲା, ଚୋରାବାଲି ଆମେ ଯାହା କହୁଛୁ ଯେଉଁଥିରେ ପାଦର କରୁକୁ ମାନେ ମାଟି ମନକୁ ତୁମକୁ ତଳକୁ ନେଇଯିବ ଏ ପ୍ରକାର। ଓକେ, ଯାଇଛନ୍ତି ପିସ୍ ଅଫ୍ ବକ୍ କହିଲେ ସାଙ୍ଗମାନେ ମାନେ ଓଦାଳିଆ ମାଟିର ଗୋଟିଏ ମାନେ ଖଣ୍ଡ ମାନେ ଗୋଟେ ଏରିଆ। ଇଟ୍ ହାଡ଼୍ ବିନ୍ ଦ୍ୟାଟ୍ ଏ ଡ୍ରିଡ଼ଫୁଲ୍ ୱେଟ୍ ସମର୍, ଇଟ୍ ହାଡ଼୍ ବିନ୍ ଏ କେତେବେଳେ ଘଟିଥିଲା, ଡ୍ରିଡ଼ଫୁଲ୍ କହିଲେ ଗୋଟେ ଭୟଙ୍କର ୱେଟ୍ କହିଲେ ଓଦାଳିଆ ମାନେ ମାନେ ଋତୁ ଥିଲା। ୟୁ ନୋ ଆଣ୍ଡ ପ୍ଲେସେସ୍ ଦ୍ୟାଟ୍ ୱେଆର୍ ସେଫ୍ ଇନ୍ ଅଦର୍ ଇୟର୍ସ ଗେଭ୍ ୱେ ସଡନ୍ଲି ୱିଦାଉଟ୍ ୱାର୍ନିଂ, ଏବଂ ବିନା କୌଣସି ସତର୍କର ସହାୟତା ନ ନେଇ ସେମାନେ ପଶିଯାଇଛନ୍ତି, ବା କହିପାରିବା ଗେଭ୍ ୱେ ସଡନ୍ଲି ୱିଦାଉଟ୍ ୱାର୍ନିଂ, କୌଣସି ସତର୍କ ନ ହୋଇ ସେମାନେ ଅତିକ୍ରମ କରିଯାଇଛନ୍ତି। ଆର୍ ବଡି ଇଜ୍ ୱାର୍ ନେଭର୍ ରିକଭର୍ଡ, ତାଙ୍କର ଏପର୍ଯ୍ୟନ୍ତ କୌଣସି ଶରୀରର ମାନେ ଚିହ୍ନବର୍ଣ୍ଣ ହିଁ ମିଳିଲାନି। ଦ୍ୟାଟ୍ ୱାଜ୍ ଦି ଡ୍ରେଡ଼ଫୁଲ୍ ପାର୍ଟ ଅଫ୍ ଇଟ୍, ଏହା ଥିଲା ବର୍ତ୍ତମାନ ସବୁଠୁ ଦୁଃଖଭର କାହାଣ୍ଡ ଗୋଟେ ଅଂଶ। ହିଅର୍ ଦ ଚାଇଲ୍ଡସ୍ ୱାଜ୍ ଲଷ୍ଟ ଇଟ୍ ସେଲ୍ ପୋଜେଷ୍ଟ ନୋଟ୍ ଆଣ୍ଡ ବିକେମ୍ ଫ୍ଲାଟରିଂ ହ୍ୟୁମାନ,
ଫ୍ଲାଟରିଂ ହ୍ୟୁମାନ୍ କହିଲେ ସାଙ୍ଗମାନେ ଏ ଯେଉଁ ସ୍ୱର ଶୁଣିକି ତା'ର ମାନେ ବର୍ତ୍ତମାନ କହୁଛି ନା ଆସ୍ତେ ଆସ୍ତେ ସ୍ୱର କହୁଛି, ଆମେ କହିପାରିବା ଥରିଲା ଭଳି ଲାଗୁଛି, ମାନେ ଇମୋସନ୍ରେ ହ୍ୟୁମାନ୍ ଫିଲିଙ୍ଗରେ ଟ୍ରିମ୍ବେଲ୍ ଥରିଲା ଲାଗୁଛି କଥା କହିକିରି ସେ ଝିଅଟି ଆସ୍ତେ ଆସ୍ତେ କ'ଣ କାନ୍ଦିଲା ଭଳିଆ ମାନେ ନିଜକୁ ସତ ପ୍ରୁଭ୍ କରିବାକୁ ଚାହିଁଛି ସେ ଝିଅଟି। ପୁଅର ଆଣ୍ଟ ଅଲୱେଜ୍ ଥିଙ୍କସ୍ ଦ୍ୟାଟ୍ ଦେ ୱିଲ୍ କମ୍ ବ୍ୟାକ୍ ସମ୍ ଡେ ଦେ ଆଣ୍ଟ ଦେ ଲିଟିଲ୍ ବ୍ରାଉନ୍ ସ୍ପାଇନାଲ୍ ଦ୍ୟାଟ୍ ୱାଜ୍ ଲଷ୍ଟ ୱିଥ୍ ଦେମ୍। ଏବଂ ଏ ଆଣ୍ଟି ପୁଅର ଆଣ୍ଟି କହିଲେ ଯେଉଁ ମିସେସ୍ ସାପର୍ଟନ୍ ଯିଏ ଅଛନ୍ତି ସେ ଆଶା ରଖିଛନ୍ତି ଯେ ଅଲୱେଜ୍ ସବୁବେଳେ ପାଇଁ ଥିଙ୍କ ଚିନ୍ତା କରନ୍ତି ଦ୍ୟାଟ୍ ଦେ ୱିଲ୍ କମ୍ ବ୍ୟାକ୍, ସେ ଜଣେ ଫେରି ଆସିବେ, ସେ ଥର ନା ଥର କେବେ ନା କେବେ ଫେରି ଆସିବେ। ଏବଂ ଲିଟିଲ୍ ବ୍ରାଉନ୍ ସ୍ପାଇନାଲ୍, ଲିଟିଲ୍ ବ୍ରାଉନ୍ ସ୍ପାଇନାଲ୍ କହିଲେ ସାଙ୍ଗମାନେ ଯେଉଁ ଛୋଟ କୁକୁର ତାଙ୍କ ସହିତ ଯାଇଥିଲା, ବ୍ରାଉନ୍ ସ୍ପାଇନାଲ୍ ଗୋଟେ ମାନେ ଗୋଟେ କୁକୁର ପ୍ରଜାତିର କୁକୁର ଯାଇଥିଲା, ଦ୍ୟାଟ୍ ୱାଜ୍ ଲଷ୍ଟ ୱିଥ୍ ହିମ୍, ସେମାନଙ୍କ ସହିତ ମଧ୍ୟ ମୃତ୍ୟୁବରଣ ହୋଇଥିଲା, ସେ ମଧ୍ୟ ଚାଲିକି ଆସିବ। ଆଣ୍ଡ ୱାକ୍ ଇନ୍ ଆଟ୍ ଦ ୱିଣ୍ଡୋ ଜଷ୍ଟ ଆଟ୍ ଦ ୟୁ ଟୁ, ଯେମିତି ଦରକାର ଦେଇ ଯାଇଥିଲେ ସେମିତି ଦରକାର ଦେଇ ଆସିଯାଇ ପାରିବେ। ଦ୍ୟାଟ୍ ଇଜ୍ ହ୍ୱାଏ ଦ ୱିଣ୍ଡୋ ଇଜ୍ କେପ୍ଟ ଓପନ୍ ଏଭ୍ରି ଇଭିନିଂ ଟିଲ୍ ଇଟ୍ ଇଜ୍ କ୍ୱାଇଟ୍ ଡସ୍କ, ଅନ୍ଧକାର ହେଲା ପରେ ମଧ୍ୟ କ୍ୱାଇଟ୍ ଡସ୍କ କରି ସାଙ୍ଗମାନେ ଅନ୍ଧାର ନେବା ପୂର୍ବରୁ ମଧ୍ୟ ଆମେ ସେ ଝରକାକୁ କେବେ ବନ୍ଦ କରୁନା, କାଳେ ଫେରିକି ଆସିବେ କି, ମାନେ ଟାଇମ୍ କରି ସାଙ୍ଗମାନେ ଯେଉଁ ୱିଣ୍ଡୋ ଜଷ୍ଟ ଯେମିତି ଯାଇଥିଲେ ସନ୍ଧ୍ୟା 5ଟା ଆସି ଫେରିବା କଥା, ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ ବା 6ଟା 9 ପର୍ଯ୍ୟନ୍ତ ଫେରିବା ସମୟ, ଫେରିବା ସମୟ 9 ପୂରଣ ହେବା ପର୍ଯ୍ୟନ୍ତ ଆମେ ଝରକା କେବେ ବନ୍ଦ କରୁନାହୁଁ। ପୁଅର ଡିଅର ଆଣ୍ଟ ସି ହାଜ୍ ଅଫନ୍ ଟୋଲ୍ଡ ମି ହାଉ ଦେ ୱେଣ୍ଟ ଆଉଟ୍, ଏବଂ ଗରିବ ଖୁଡ଼ି ମା କହିପାରିବା ନିଶ୍ଚିତ ଝିଅରେ କହୁଛନ୍ତି, ମୋତେ ବହୁତ ଥର କହିଛନ୍ତି ସେ କେଉଁଭଳି ଭାବରେ ଘରୁ ବାହାରୁ ଗଲେ ହର ହଜବ୍ୟାଣ୍ଡ ୱିଥ୍ ଇଜ୍ ହ୍ୱାଇଟ୍ ୱାଟର ପ୍ରୁଫ୍ କୋଟ୍ ଓଭର ହିଜ୍ ଆର୍ମ, ତାଙ୍କ ବାହୁରେ ସେ କ'ଣ ନେଇଥିଲେ ଗୋଟେ ଧଳା ରଙ୍ଗର ୱାଟର ପ୍ରୁଫ୍ କୋଟ୍ ନେଇଯାଇଥିଲେ। ଆଣ୍ଡ ରୋନି, ରୋନି କହିଲେ ତାଙ୍କର ହରିହଙ୍ଗର ତାଙ୍କର ବଡ଼ ଭାଇ ସିଙ୍ଗିଙ୍ଗ ବେଟି, ସିଙ୍ଗିଙ୍ଗ ବେଟି କହିଲେ ଗୋଟିଏ ଏକ ପ୍ରକାର ଗୀତ ବୋଲିକି ଚିଡ଼ିଲା ଭଳିଆ ତାଙ୍କୁ ଚିଡ଼େଇକି, ହ୍ୱାଇ ଡୁ ନୋ ହ୍ୱାଇ ଡୁ ୟୁ ବାଉଣ୍ଡ ଆଜ୍ ହି ଅଲୱେଜ୍ ଡିଡ୍ ହି ଟିଜ୍ ହର, ଏବଂ ଏକଥା ଗୀତ ବୋଲି ସେ ସବୁବେଳେ ପାଇଁ ଚିଡ଼େଇଲା ଭଳିଆ କରନ୍ତି। ତାଙ୍କ କଥା ମନେ ପଡ଼ିଛି କାହାର, ଆମର କହିପାରେ ମିସେସ୍ ସାପର୍ଟନ୍ଙ୍କର, ସେ ବାରମ୍ବାର ପଚାରନ୍ତି ବୋଲି ଝିଅଟି କହୁଛି, ମାନେ କାହାଣୀକି ସମ୍ପୂର୍ଣ୍ଣ ରୂପରେ ଗୋଟିଏ ସତ କରିବାକୁ ଟ୍ରାଏ କରିଛି ଝିଅଟି। ବିକଜ୍ ସି ସେଡ୍ ଇଟ୍ ଗଟ୍ ଅନ୍ ହର୍ ନର୍ଭସ୍, ଡୁ ୟୁ ନୋ ସମଥିଂ ଅନ୍ ଷ୍ଟିଲ୍ କ୍ୱାଇଟ୍ ଇଭିନିଂ ଲାଇକ୍ ଦିସ୍ ଆଇ ଅଲମୋଷ୍ଟ ଗେଟ୍ ଏ କ୍ରିପି ଫିଲିଂ ଦ୍ୟାଟ୍ ଦେ ୱିଲ୍ ଅଲ୍ ୱାକିଂ ଥ୍ରୋ ଦ ୱିଣ୍ଡୋ, ମାନେ କ'ଣ ହେଲା, ବିକଜ୍ ସି ସେଡ୍ ଇଟ୍ ଗଟ୍ ଅନ୍ ହର୍ ନର୍ଭସ୍, ସେ ବର୍ତ୍ତମାନ କ'ଣ ହେଇଛି ନର୍ଭସ୍ ହେଇଯାଇଛନ୍ତି, ଯେତେବେଳେ ସେ କହିଲେ ମାନେ ଘରୁ ବିଦା ହୋଇଥିଲେ, ଯେତେବେଳେ ଛିଗୁଲେଇ ତ କହି ଗୀତ ବୋଲି ବିଦା ହୋଇଥିଲେ, ମୁଁ ମଧ୍ୟ ସେ ସମୟ ବେଳେବେଳେ ଭାବେ ସେମାନେ ଝରକା ବାଟ ଦେଇ ପୁଣି ଫେରି ଆସିବେ, ଏହା ମଧ୍ୟ ମନରେ ମୋର ଭାବନା ଆସେ, ମୋର ଗୋଟେ କ୍ରିପି ଫିଲିଂ କହିଲେ ସାଙ୍ଗମାନେ ପ୍ରବେଶର ଅନୁଭବ ମଧ୍ୟ ମୁଁ ବେଳେବେଳେ କରେ, ୱାଲ୍ କିନ୍ତୁ ଥ୍ରୋ ଦ ୱିଣ୍ଡୋ, ଯେମିତି ଝରକା ଯାଇଥିଲେ ସେ ଝରକା ଦେଇ ପୁଣି ଫେରି ଆସି ପାରନ୍ତି ବୋଲି ମୋର ମଧ୍ୟ ମନରେ ଭାବନା ଆସିଥାଏ। ତା'ପରେ କ'ଣ ସାଙ୍ଗମାନେ ଦେଖିବା, ସି ବ୍ରୋକ୍ ଅପ୍ ୱିଥ୍ ଏ ଲିଟିଲ୍ ସଡର୍, ଏକଥା କହିକିରି ସେ ବ୍ରୋକ୍ ଅପ୍ ୱିଥ୍ ଲିଟିଲ୍ ସଡର୍ କହିଲେ ଟିକିଏ କମ୍ପି ଯାଇଛି ବା ଥରିଯାଇଛି କଥା କହିକି, ତା ମନରେ ଭାବନା ଏତେ ମାନେ ସେ କଥାକୁ କାହାଣୀ ସତ କରିବାକୁ ଟ୍ରାଏ କରିଛି, ମାନେ ନିଜେ ମଧ୍ୟ ଥରିକିରି ମାନେ କଥାକୁ ସତ କରିବାକୁ ଭାବନା ଦେଖେଇଛି। ଇଟ୍ ୱାଜ୍ ଏ ରିଲିଫ୍ ଟୁ ଫ୍ରାମ୍ପଟନ୍ ହୁଏନ୍ ଦ ଆଣ୍ଟ ବଷ୍ଟଲ୍ଡ ଇନ୍ ଟୁ ଦ ରୁମ୍ ୱିଥ୍ ଏ ହୃପ୍ ଅଫ୍ ଆପୋଲାଇଜେସ୍ ଫର୍ ବିଙ୍ଗ୍ ଲେଟ୍ ଇନ୍ ମେକିଂ ଅର୍ ଆପେରିଆନ୍ସ, ଏହି ସମୟରେ ସାପର୍ଟନ୍ କ'ଣ ସେ ବୈଠକଖାନା ଭିତରକୁ ଆସିଲେ, ଏବଂ ସାଙ୍ଗେ ସାଙ୍ଗେ କ'ଣ କଲେ ଫ୍ରାମ୍ପଟନ୍ ନଟେଲ୍ ସେ ନିଜେ ଯେଉଁ ଆସିଥିବା କାହାକୁ ନଟେଲ୍ ମାନେ ଫ୍ରାମ୍ପଟନ୍ ନଟେଲ୍ଙ୍କୁ ସାପର୍ଟନ୍ କ'ଣ କଲେ ମାନେ ତାଙ୍କୁ ଆପୋଲୋଜିଜ୍ ଆପୋଲୋଜ୍ କଲେ, କ୍ଷମା ମାଗିଲେ ବା ଏଠି ଆପିରାନ୍ସ କଲେ, ଏଠି ଆବିର୍ଭାବ ହୋଇଗଲେ ବା ଠିଆ ହୋଇଗଲେ ଉପସ୍ଥିତ ହୋଇଗଲେ, ଏବଂ ତାଙ୍କୁ ତାଙ୍କର ବିଳମ୍ବରେ ଆସିବା ପହଞ୍ଚ ସକାଶେ ମାନେ ସାପରେଟନ୍ ଅଛନ୍ତି ୱେଟ୍ କରିକି, କିନ୍ତୁ ଯେହେତୁ ଇଏ ଲେଟ୍ରେ ଆସିଛନ୍ତି ସିଡ଼ି ଘର ଦେଇ ତଳକୁ, ତ ତେଣୁକରି ଆପୋଲାଇଜ୍ କରିଛନ୍ତି କି ସେ ସାପରେଟନ୍, କିନ୍ତୁ ଫ୍ରାମ୍ପଟନ୍ ଠିଆ ହୋଇଛି, ସରିପାରେ ସାଙ୍ଗମାନେ ମାନେ ଡିଷ୍ଟର୍ବାନ୍ସ ହୋଇଯାଉଛି ଫ୍ରାମ୍ପଟନ୍ ଆଉ ସାପରେଟନ୍ ଭିତରେ, ତ ଫ୍ରାମ୍ପଟନ୍ ଏଠି ଅଛି ଝିଅଟା ସହିତ କଥା ହେଉଛି, ଏହି ସମୟରେ ସାପରେଟନ୍ ତଳକୁ ଆସିକି ତାଙ୍କୁ କ୍ଷମା ହେଉଛନ୍ତି, କହୁଛନ୍ତି ମୋର ଲେଟ୍ ହୋଇଗଲା ସେଥିପାଇଁ ସରି, ଆପୋଲାଇଜ୍ କରୁଛନ୍ତି ଯେ କ'ଣ, ତା'ପରେ କହୁଛନ୍ତି ବିଳମ୍ବ ଦୁଃଖ ପ୍ରକାଶ କରୁଛି ଏବଂ ନଟେଲ୍କୁ ଅଭ୍ୟର୍ଥନା ଜଣାଇଛନ୍ତି। ସେମାନେ ଏହାର ପ୍ରଶ୍ନ ଉତ୍ତର ମୁଁ ଟିକେ ଡିସ୍କସନ୍ କରିନେଉଛି, ମୋତେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ବା ଟେଲିଗ୍ରାମ୍ ଗ୍ରୁପ୍ରେ ପଠାଇ ପାରିବେ। ହ୍ୱାଇ ଡିଡ୍ ନଟେଲ୍ ଭିଜିଟ୍ ମିଷ୍ଟର୍ ସାପରେଟନ୍, କ'ଣ ପାଇଁ ମିସେସ୍ ସାପରେଟନ୍ଙ୍କ ଘରକୁ ନଟେଲ୍ ଭିଜିଟ୍ କରିଥିଲେ ଯାଇଥିଲେ। ହ୍ୱାଟ୍ ଡିଡ୍ ଦ ୟଙ୍ଗ୍ ଲେଡ଼ି ସେ ଏବାଉଟ୍ ଅର୍ ଆଣ୍ଟସ୍ ଟ୍ରାଜେଡ଼ି ଟୁ ନଟେଲ୍, ହ୍ୱାଟ୍ ଡିଡ୍ ଦ ୟଙ୍ଗ୍ ଲେଡ଼ି, ସେ 15 ବର୍ଷର ଯେଉଁ ଝିଅଟି ଏପର୍ଯ୍ୟନ୍ତ ସାଙ୍ଗମାନେ ନାଁର ପ୍ରଶ୍ନ ଆସିନି, କିନ୍ତୁ ନାଁ ହେଉଛି ଭେରା, ଓକେ ନାଁ ହେଉଛି ଭେରା, ସେ ଏବାଉଟ୍ ହର୍ ଆଣ୍ଟ ଟ୍ରାଜେଡ଼ି ଟୁ ନଟେଲ୍, ମାନେ ଆଣ୍ଟଙ୍କ ଯେଉଁ ଟ୍ରାଜେଡ଼ି ଯେଉଁ ଦୁଃଖଭରା କାହାଣୀ ନଟେଲ୍ କ'ଣ କହିଲେ ସାଙ୍ଗମାନେ, ତୁମର ପ୍ରଶ୍ନ 5 ମାର୍କ ହିଁ ଆସିବ, ତୁମକୁ ଡିସ୍କସନ୍ କରିକି ଭଲସେ ଲେଖିବାକୁ ପଡ଼ିବ। ଆଗ ସାଙ୍ଗମାନେ କ୍ଲିଅରଲି ବୁଝିପାରୁଥିବ, ନେକ୍ସଟ କ୍ଲାସ୍କୁ ୱେଟ୍ କର, ସବୁ କ୍ଲାସ୍ର ଲିଙ୍କ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆଇ ବଟନ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଟେଲିଗ୍ରାମ୍ ଗ୍ରୁପ୍ରେ। କ୍ଲାସ୍କୁ ମୂଳରୁ ପ୍ରାକ୍ଟିସ୍ କରି ଆସ, ଏବଂ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।